ଶୁଦ୍ଧବାକ୍ୟ ଓଡ଼ିଆ ସାହିତ୍ୟର ମୁଖତାଳ। ନିଶା ନିଶା ପିଇନି ମୁଁ ପିଆଲାରେ ଥାପିନି ବିପାଦ ମଧୁ କରେ ତଥାପି ଏତେ ନିଶା ଆଜି କାହିଁ ଗାରେ ମୋ ଦେହରେ ଦିନ ସରୁ ରାତି ସରୁ ନିଶା ମୋର ମନରୁ ନ ସରୁ ମନେ ଥାଉ ସୁରା କେବେ ପିଇଥିଲି ତୁମରି ଓଠରୁ ଯଦିଓ ପିଏନି କେବେ ଆଜି କିନ୍ତୁ ପିଇବି ପ୍ରେମରେ ରଖିବି ମୁଁ ତପ୍ତ ମଧୁ ମଦମତ୍ତ ତୁମରି ଓଠରେ ମୁହୂର୍ତ୍ତେ ନ ରହୁ ନିଶା ରହୁ ପଛେ ପ୍ରେମ ଋତୁ ସାରା ମନେ ଥାଉ ଓଠ ଛୁଆଁ ସଜ ଥାଉ ନିଶାର ଗଜରା ନିଶାରେ ମୁଁ ଅଛି ବୋଲି ନିଶା ଆଜି ଯାଇଛି କିରୁସି ନିଶା କି ଜାଣେ ଏ ନିଶା ସଦ୍ୟ ସଜ୍ଜା ମଦିରାଠୁ ବେଶୀ ଯଦି ନିଶା କମିଯାଏ ଏ ଅବୁଝା ରାତିର ରାଣରେ ସଜା ହବ ପାନପତ୍ର ତୁମରି ଓଠରେ ହୁଏ ପଛେ ବଦନାମ ନିଶା ପାଇଁ ନିଶା ଅନ୍ଧକାର ଅଧରର ନିଶା ପାଇଁ ନିଶାକୁ ସାଥୀ କରିପାରେ। जदि आम भिडियो आपको भल लगे तेज भिडियो लाइक करूँ शेयर करूँ आम चैनल सब्सक्राइब करूँ। धन्यवाद।